ଘର ଭିତରେ ଛାଟି ପିଟି ବାହୁନି ବାହୁନି କାନ୍ଦୁଛି ମା। ସେ ସବୁଦିନ ପାଇଁ ହରେଇ ଦେଇଛି ତାର ନୟନ ପିତୁଳା ଝିଅକୁ, ଆଉ କାନ୍ଦି କାନ୍ଦି କହୁଛି ମୋ ପାଖକୁ ତୁ ଫେରିଆ। କିନ୍ତୁ ମାର ଏହି କୋହଫରା ଡାକକୁ ଆଉ ଶୁଣୁନି ଝିଅ। ଅଦିନିଆ ବର୍ଷା ପଡ଼ି ମାର ଆଖିରୁ ଝରୁଛି ଲୁହ, ଆଉ ଆଖିର ଲୁହକୁ ପାଟିରେ ପୁରାଇ କହୁଛି ତୁ ଫେରିଆ ମୋ ପାଖକୁ। ଯେତେ ଡାକିଲେ ଶୁଣୁନି କି ରାଣ ନିୟମ ପକାଇଲେ ପାଖକୁ ଫେରୁନି ଝିଅ, ଆଉ ଏପଟେ ଯେତେ ପଛିଲେ ଶୁଖୁନି ମା ଆଖିର ଲୁହ। ସେ ଜାଣିସାରିଲାଣି ଆଉ ଝିଅ ଫେରିବନି, କାରଣ ଝିଅ ପରା ଅଫେରା ରାଇଜର ରାଜକୁମାରୀ ପାଲଟି ଯାଇଛି, ସେ ଆଉ ଫେରିବ ବା କେମିତି। ଆଉ ମା କାନ୍ଦି କାନ୍ଦି କହୁଛି ମୋର ଝିଅକୁ ମାରିଦେଇଛି ତାର ସେଇ ନୃଶଂସ ପ୍ରେମିକ। ଆଜ୍ଞା ହଁ, ଇଏ ହେଉଛି ସେଇ ପ୍ରେମିକ ଯିଏ ପ୍ରେମରେ ପ୍ରତାରଣା ଦେଇ ମାରିଦେଇଛି ତାର ପ୍ରେମିକାକୁ। ପ୍ରେମିକାର ବିଶ୍ୱାସରେ ବିଷ ଦେଲା ପ୍ରେମିକ, ଆଉ ନିର୍ମମ ଭାବେ ହତ୍ୟା କରି କୂଅରେ ଫିଙ୍ଗିଦେଲା। ଇଏ କିଭଳିଆ ପ୍ରେମ, ଯେଉଁଠି ପ୍ରେମ ବଦଳରେ ପ୍ରେମ ନ ମିଳି ମିଳୁଛି ପ୍ରତାରଣା। ଯାହାକୁ ନେଇ ସାରା ଜୀବନ ଜୀବନସାଥୀ କରିବାର ସ୍ୱପ୍ନ ଦେଖିଥିଲା ପ୍ରେମିକା, ସିଏ ହିଁ ତାର ମୃତ୍ୟୁର କାରଣ ସାଜିଲା। ଆଉ ପ୍ରେମିକାକୁ ଜୀବନରୁ ମାରିଦେଇ ଫିଙ୍ଗିଦେଲା ଘଞ୍ଚ ଜଙ୍ଗଲ ଭିତରେ ଥିବା ଏହି ଗଭୀର କୂଅକୁ। ଏହି ଘଟଣା ଦେଖିବା ପରେ ହୁଏତ ପ୍ରେମ ଶବ୍ଦରୁ ଭରସା ଉଠିଯିବ ଲୋକଙ୍କର। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ବିଜେପୁର ଥାନା ଅନ୍ତର୍ଗତ ସାଇପଳି ଗ୍ରାମରେ। ସୂଚନା ଅନୁସାରେ ସେହି ଗ୍ରାମର ଚନ୍ଦ୍ରଶେଖର ସେଠ ନାମକ ଏକ ଯୁବକ ମୃତ ପଦ୍ମିନୀ ଛତ୍ରିୟାଙ୍କୁ ପ୍ରେମ କରୁଥିଲେ, କିନ୍ତୁ ପରେ ପ୍ରେମିକ ନିଜ ପ୍ରେମିକାକୁ ହତ୍ୟା କରିଥିବା ଖବର ମିଳିଛି। ସୂଚନା ଅନୁସାରେ ଗତ 15 ତାରିଖ ସନ୍ଧ୍ୟା 7ଟା ସମୟରୁ ପଦ୍ମିନ ନିଖୋଜ ଥିଲେ, ଯାହାଫଳରେ ପରିବାର ଲୋକେ ବିଜେପୁର ଥାନାରେ ଗୋଟିଏ ଏତଲା ଦେଇଥିଲେ। ନିଖୋଜର ତଦନ୍ତ କରି ପୋଲିସ ମୃତ ପଦ୍ମିନୀଙ୍କ କଲ୍ ରେକର୍ଡ ଚେକ୍ କରିଥିଲେ। କଲ୍ ରେକର୍ଡିଂକୁ ଭିତ୍ତି କରି ପୋଲିସ ପ୍ରେମିକ ତଥା ଅଭିଯୁକ୍ତକୁ ପଚରା ଉଚରା କରିଥିଲା। ପରେ ଅଭିଯୁକ୍ତ ହତ୍ୟା କରିଥିବା କଥା ସ୍ୱୀକାର କରିଥିଲା। ତେବେ ପୂର୍ବରୁ ପଦ୍ମିନୀଙ୍କୁ ଅପହରଣ କରିବା ପାଇଁ ମଧ୍ୟ ପ୍ରେମିକ ଧମକ ଦେଇଥିଲା ବୋଲି ପରିବାର ଲୋକେ କହିଛନ୍ତି। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଆ। 10th ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। TSG ଗୁରୁକୁଲ, ଗୋଟପାଟଣା, ଭୁବନେଶ୍ୱର।